ଜୟ ଜଗନ୍ନାଥ। ଜ୍ୟୋତିଷ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଗକୁ ଆସୁଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତରେ ବ୍ୟବହୃତ ହେଉଥିବା ବ୍ରତର ସୂତାକୁ ମୁଁ ଘରେ ତିଆରି କରୁଛି, କାରଣ ଏବେ ଲକଡାଉନ୍ ଅଛି ଆଉ ମାର୍କେଟରେ ସବୁ ଜିନିଷ ଆଭେଲେବୁଲ୍ ନାହିଁ। ତ ସେଥିପାଇଁ ମୁଁ ବ୍ରତଟା କେମିତି ଘରେ ତିଆରି କରୁଛି ଦେଖିବା। ଏଥିପାଇଁ ମୁଁ ଏଇଭଳିଆ ସୂତା ନେଇଛି। ଯଦି ଆପଣଙ୍କ ଘରେ ଏମିତି ସୂତା ନାହିଁ, ତାହେଲେ ଆମର ଛୁଞ୍ଚି ସୂତା ଯେଉଁ ୟୁଜ୍ କରାଯାଏ, ଯେଉଁ ସିଲେଇ ପାଇଁ ସୂତା, କପଡ଼ା ସିଲେଇ ପାଇଁ ସୂତା ୟୁଜ୍ କରାଯାଏ, ତାକୁ ବି ଆପଣ ୟୁଜ୍ କରିପାରିବେ। ତ ସେଥିପାଇଁ ମୁଁ ସୂତାରେ ଗୋଟେ ପଟକୁ ଧରି ନେଇଛି ହାତରେ ଆଉ ତାକୁ ରୋଲ୍ କରି କରି 7ଟା ଖିଅ ଏମିତି ନେଇଯାଉଛି। ଆପଣ 7ଟା କିମ୍ବା 11ଟା ଅଡ଼୍ ନମ୍ବରର ଖିଅ ନେଇଯିବେ। ତାକୁ ଏମିତି 2 ଜଣ ଧରି, ଆଉ କେବେ ବି କଇଁଚିରେ କିମ୍ବା ବ୍ଲେଡ଼୍ରେ ତାକୁ କାଟିବେନି, ହାତରେ ଛିଣ୍ଡେଇ ଦେବେ। ଆଉ ତାକୁ ଗୋଟେ ମୁଣ୍ଡକୁ ଜଣେ ଟାଇଟ୍ କରି ଧରିବ ଆଉ ଜଣେ ଆର ମୁଣ୍ଡଟାକୁ ଭଲ ଭାବରେ ରୋଲ୍ କରିବେ। ଦେଖନ୍ତୁ ଯେମିତି ମୁଁ ହାତ ଦ୍ୱାରା ରୋଲ୍ କରୁଛି। ଆପଣଙ୍କୁ ଯେତିକି ଲମ୍ବା ଦରକାର ଆପଣ ସେଇ ହିସାବରେ ସୂତାର ଲମ୍ବ ରଖିବେ, ତା ଦ୍ୱାରା ଆପଣଙ୍କ ହାତ ପାଇଁ ଫିଟ୍ ହେବ। ଏବେ ମୁଁ ସୂତାଟିକୁ 2 ପଟକୁ ଧରିଦେଇ ମୁଁ ତାକୁ ଏବେ ରୋଲ୍ କରିଦେଲି। ଦେଖନ୍ତୁ, ଆମର ବ୍ରତ ସୂତା ଯେମିତି ମାର୍କେଟରେ ମିଳେ ସେଇଟା ଏଇଭଳିଆ, ସେଇଭଳି ଏଇଟା ସେଇଭଳି ହେଇଯାଇଛି। ଏଟାକୁ ଆପଣ ଖୋଲିକି ୟୁଜ୍ କରିପାରିବେ। ତା ଆଗରୁ ଏଟାକୁ ହଳଦୀ ପାଣିରେ ଟିକେ, ଗଙ୍ଗା ଜଳ ଆଉ ହଳଦୀ ପାଣିରେ ଟିକେ ଧୋଇଦେବେ। ତାପରେ ଆପଣ ଏଇଟା ପୂଜାରେ ୟୁଜ୍ କରିବାଟା ବେଶୀ ଭଲ ହେବ, କାରଣ ବ୍ରତ ସୂତା ଯେକୌଣସି ସୂତା ଆମେ ଘରେ ଅନ୍ୟ ପର୍ପଜ୍ରେ ବି ୟୁଜ୍ କରିଥାଉ, ତ ତାକୁ ଆମେ ଏମିତି ୟୁଜ୍ କରିପାରିବା। ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିବ ନିଶ୍ଚିତ ଜଣାଇବେ। ଧନ୍ୟବାଦ।